ଯେମିତି ମୁଁ କହିଥିଲି ଆପଣମାନଙ୍କୁ ବଡ଼ାପାଓ କରିବି, ତ ବଡ଼ାପାଓ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମହାରାଷ୍ଟ୍ରର ଗୋଟେ ବହୁତ ମାନେ ଫେମସ ଷ୍ଟ୍ରିଟ୍ ଫୁଡ଼ କହିପାରନ୍ତି। କିଛି ବି ଏହାକୁ ତମ ପାଇଁ ବନଉଛି, କ'ଣ କରୁଛି ଦେଖାଉଛି। ଏଠି ସବୁ ମୁଁ ପ୍ରସ୍ତୁତ କରିକି ରଖିଦେଇଛି। ପିଆଜ କାଟିଦେଇଛି, ଟିକେ ଭୃସଙ୍ଗ ପତ୍ର, ଆଉ ଅଦା, ରସୁଣ, କଞ୍ଚାଲଙ୍କା ଛେଚା, ଏଇଟା ହେଉଛି ଧନିଆ ପତ୍ର ଟିକେ କାଟିଦେଇଛି, ଆଉ ଏଠି ଆଳୁ ସିଝା, ଆଉ କରେଇ ଏଠି ବସେଇ ଦେଇଛି, ଆଉ ପାଉଁଟା ବି ଆସିକି ଅଛି। କୁନୁ ବଡ଼ା ପାଉଁ ଆଣିଲୁ? ବଡ଼ା ପାଉଁ ସେଇଟା ଖାଲି ପାଉଁ। ତ ଚାଲନ୍ତୁ ବନେଇବା ବଡ଼ା ପାଉଁ। ସବୁ ବନେଇ ଏଠି ରଖିଦେଇଛି, ତ କେମିତି ବନଉଛି କ'ଣ କରୁଛି ମୁଁ ଆପଣମାନଙ୍କୁ। ଏଇଟା ଆମର ଆସିଲା ପାଉଁ, ଆଉ ଚାଲନ୍ତୁ ବନେଇବା। ମୁଁ ଥରେ ପାଉ ଭାଜି ବନେଇକି ଦେଖିଥିଲି, ଆଜି ବଡ଼ା ପାଉଁ ବନଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ। କରେଇରେ ତେଲ ପଡ଼ିଯାଇଛି, ତେଲ ଟିକେ ତାତିଲା, ଏବେ ପକେଇ ଟିକେ ସୋରିଷ, ଏବେ ପଡ଼ିଗଲା ପିଆଜ, ପିଆଜ ଟିକେ ପକେଇଦେବା, ଜାଗା ଟିକେ ଭୃସଙ୍ଗ ପତ୍ର ଛିଣ୍ଡେଇକି ପକେଇଦେବା, ଶ୍ରୀକୃଷ୍ଣ ମାଛ, ପିଆଜଟା ଜଲ୍ଦି ସିଝିଯିବା ପାଇଁ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ମୋର ତ ଅଳ୍ପ ଆଳୁ, ସେଇ ଅନୁସାରେ ଲୁଣ ପକେଇଛି। ପିଆଜଟା ସିଝିଗଲା ପରେ ଅଦା ରସୁଣ ସେଟା ପକେଇବା। ତ ପିଆଜଟା ହେଇଯାଇଛି, ଏବେ ପକେଇଦେବା ଏ ଯେଉଁ ଛେଚା, ଅଦା ରସୁଣ କଞ୍ଚା ଲଙ୍କା, ତାର ପକେଇଦେବା ଟିକେ ଚିକେନ ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡର, ଆଉ ଟିକେ ଲାଲ ମିର୍ଚ, କାଶ୍ମୀର ଚିଲି ପକାଉଛି କାହିଁକିନା କଞ୍ଚା ଲଙ୍କା ପୋତିକି ପକେଇଛି, ଏମିତି ଟିକେ କାଶ୍ମୀର ଚିଲି ପକାଉଛି। ତାକୁ ଭଲସେ କଷିଦେବା, ଝାଳ ମାଇଟିକିରେ କଷି ହେଲା। ଏବେ ଯେଉଁ ଆଳୁ ସିଝା ରଖିଥିଲେ ତାକୁ ତାହେଲେ ଚିପିକି ଛାଡ଼ିଦେବା। ଏହା ଧନିଆ ପତ୍ର, ଏଇଟା ଏପଟେ ଥଣ୍ଡା ହେଉଥାଏ, ଗୋଟେ ଗୋଳେଇ ଦେବା। ଏଇଟା ଥଣ୍ଡା ହେବା ଭିତରେ ମୁଁ ତାର ଘୋଳଟା ବନେଇ ଦେବି, ଘୋଳଟା କିଛି ପକେଇଦେବି, ଚାଲନ୍ତୁ ଦେଖାଉଛି। ତ ସେପଟେ ମସଲାଟା ଥଣ୍ଡା ହେଉଛି, ଏପଟେ କ'ଣ କରିବା ନା ଟିକେ ବେସନ ଗୋଳେଇଦେବା, ଆଳୁକୁ ଦେଖିକି ବେସନ ନେବେ। ମୁଁ ତ ଖୁବ ଗୋଳେଇ, ତାପରେ ଏଇଟା ଗୋଟେ ବହଳିଆ ବହଳିଆ କରିକି ଗୋଳିଏ, ଯେମିତି ଆମର ଆଳୁ ଚପର ଯେମିତି ଆଣଟା ହୁଏ ସେମିତି ଆକୁ ବେସନଟାକୁ ବହଳିଆ ବହଳିଆ କରିକି ଗୋଳିଆ। ଏଠୁ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପକେଇଦେବା, ପାଣି ଦେଇକି ଗୋଟେ ଘୋଳ ବନେଇବା, ଯେମିତି କିଛି ଲମ୍ପସ ନ ରହିବ ସେମିତି ଗୋଟେ ଘୋଳ ବନେଇବା ଆଳୁ ଚପ୍ କରିକି। ଏଥିରେ ମୁଁ ଲୁଣ ଆଉ ହଳଦୀ ପକେଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଉନି, ପାଣିଆ ହେଇଗଲା ବୋଧେ। ତ ଏଠି ଘୋଳନିକି ରେଡ଼ି ହେଇଗଲା, ଲାଗୁ ପାଣିଆ ହେଇଗଲା, ଆଉ ଟିକେ ବେସନ ପକେଇଦେବା କି ନାହିଁ ରଖିଦେବେକୁ, ଏଇନା କାହିଁକି ମୋତେ ଛାଣିବାର ନାହିଁ, ଗୁନୁ ବାବା ନାହାନ୍ତି, ଏଇଟା ଗରମ ଗରମ ଖାଇଲେ ଏଇଟା ଭଲ ଲାଗିବ। ଆଉ ଗୁନୁ ବାବା ଯେହେତୁ ନାହାନ୍ତି ତ ସେ ଆସିଲା ପରେ ମୁଁ ଏଇଟା ଛାଣିବି, ତ ଏଇଟା ମୁଁ ଏଠି ଗୋଳେଇକି ରଖିଦେଉଛି, ଦେଖିବା ଯଦି ବସିଯାଇଛ ନହେଲେ ଟିକେ ଏକୁ ବହଳା କରିବା ଆଉ। ତ ଚାଲନ୍ତୁ ଟିକେ ରେଷ୍ଟ କରିବା, ଇଏ ତାର ଏଠି ଥାଉ, ଗୁନୁ ବାବା ଆସିଲା ବେଳକୁ ଛାଣିବା। ମୁଁ କହିଲୁ ସାର୍ ଆସିଲେ ଗରମ ଗରମ ଖାଇଯିବେ, ନାନୁ ମୁଁ ଏମିତି ଠିକ୍ କହିପାରୁଛି, ଠିକ୍ କହୁଛି ସକାଳ ଖାଇବୁ ଧନ ଥୋଇବେ ହଁରେ ର ଟିକେ ଠିପି ଲଗେଇ ସାର ମୁଁ ସେମିତି ନହାଇକି ଲଗାନି ଢାଳିଯିବ, ସେ କ'ଣ କହିଲା ସେଗୁଡ଼ା ଆଣିବ ବୋଲି। ହଉ ଆମେ ଚାଲିଲୁ ବନେଇବୁ ବଡ଼ାପା, ନାନୁ ତୁ ବଡ଼ାପା ଖାଇବୁ ନା ବଡ଼ାପା ବଡ଼ାପା ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଗଲେ ସେଠି ଯେଉଁ କହିବେ ବଡ଼ାପା କ'ଣ କରିବେ ବଡ଼ାପା ଗୋଟେ କ'ଣ ଜିନିଷ ନା,
आणिक देख ला मारे या को कहते बड़ा पा पांच टाँगा लखा से ददा आम जाते जो आम पुनारे थिलु तो ददा जाते ददा कहे कौन कौन बड़ा पा को खाया तू खाइनु तू बा पुनारे तु छोटा से खाया शिखी नु मैंने ये सब जिन खाऊन तो ददा कहे कौन कौन बड़ापा को खाया मैंने हसी हसी पेट दद मैंने बड़ापा बड़ापा कहते ना बड़ापा बड़ापा ना तो ये सब चलत बनवा बड़ापा खाइबा बड़ापा समस्ते आसंतु बड़ा पाओ इंद्रे का सभी आइए काम करियार पूरा धुरंधर पूरा फास्ट काम करियार ना तो बड़ा पाव मिस्टी तेल बसी आठ ये जो को बन आलुटा को गोल गोल कर बुड़ेया बैटर बैटर देह पकड़ गोटे बनैया आलु चपरिका आलु चपे आलु चपरिका बुड़े कि नहीं कि कौन करा ए छाणा बड़े देख छाण हाथ हाथ जमी न लगे आगे बेसन टा पाया भल लगी था ए बहड़ी आई सरी बहड़ी आई जल्दी ये था मामा पूरा झाड़ उठी हूँ बड़ा पाओ आलच बन रेडी आज अच्छी पक आलु चप रेडी मामा पूरा झाड़ नल कौन झाड़ नल ये कहले इनका कहले काले मामा कह मो पुत भल से आउ गोटे काले देदेव बड़ा से अरे मुझे चाल छुण दे रे कि लंका आई ताको चीरा मारिक रखी मुझे चीरा न मारे फुटियो तो यहाँ भी छाने फुटी गैस को असा लंका छाने रखीद गुंड रखे तरबर कम कड़ा पंखटा भी छिड़ी के जान खाया पिया कथ मुझे बेस चल कर देख तो खाइ ताले सीना खाइ पाउडर को चिरीदे हाथ में छुरी रे भी चाहिए चिरीपर सेकिया कथ नुह कि मो गुंड अधिक स्टाइल सेका
ତୁ ଖାଲି ଗଳିରେ ହିଁ ଲାଳ ତାପରେ ଆମର ରେଡ଼ି ହେଇକି ଆସିଗଲା। ଏଇଟା କେମିତି ବନିଆ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କେମିତି ଫାଳ କରିବେ, ଫାଳ କରିକି ଏହା ଭିତରେ ଆଳୁଚପଟା କେମିତି ପୁରିଆ ହେବ, ତାପରେ ଗୋଟେ ଲଙ୍କା ଏମିତି ଦିଆହେବ, ଦିଆହେଇକି ଏଇଟା କେମିତି ଏଇଟା ହେଉଛି ଆମର ଦେଶୀ ବର୍ଗର, ଏମିତି ଦେଇକି ଏଇଟାକୁ ଆପଣ ଖାଇବେ। ତୁମକୁ ସବୁ ସଜେଇ ଦେଇ ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଠି ବନିକି ସବୁ ରେଡ଼ି, ଗୁନୁ ତାର ଷ୍ଟାର୍ଟ କରିସାରିଲାଣି। ନାଇଁ ଲଙ୍କା ଅଳ୍ପ ଛାଣିଥିଲି, ଗୁନୁ କହିଲା ମୁଁ ଖାଇବିନି ଲଙ୍କା, ତା ଦେହରେ ଦିଆହେଇଯିବ ସାଧା କିଛି ଛାଣିନି, ଖାଉନ ଖା, ସେ ତ ଖାଉଛି, ଦେଖିବା ଦେଖିବେ ଖାଇବ, ତମେ ଖାଉନ। ପୁରା ଚୋବେଇ ସାରିକି କହ, ସେ ଯେଉଁ ସୁଧା ସମିତା ବ୍ଲଗରେ ପୁରା ଖାଇସାରିବ, ପୁରା ତସଲିରେ କହିବ କେମିତି ହେଇଛି। ପୁରୁଣା ଷ୍ଟାଇଲ ବଡ଼, ଇଏ ତା ସାଙ୍କର ବଡ଼ା ଟିକେ, ଯେଉଁ ପାଉ ଟିକେ ଛୋଟ ଛୋଟ, ଇଏ ପୁରା ବଡ଼ ହେଇଛି ନା, ଲାଗୁଛି ତମର ଷ୍ଟାଇଲ ର ଭଲ ଲାଗୁଛି। ଟେଷ୍ଟ ଖାଲି ଅଳ୍ପ ଆମେ ଖାଇଥିଲେ ଭଲ ଥିଲା ନା, ଲୁନା କ'ଣ ଲାଗୁଛି? ତ ମୁଁ ଯାଉଛି ଖାଇବି, ନାନୁର ଦେଖିବା ପଚାରେ ନାନୁ କ'ଣ ଲାଗୁଛି, ନାନୁ କ'ଣ ଲାଗୁଛି। ତ ଖାଇବା ପିଇବା ସରିଲା, ଆଉ କେହି ରୁଟି ଫୁଟି ଖାଇଲେନି, କାହିଁକି ନା ବଡ଼ ବାପାଙ୍କୁ ସବୁ ଖାଇଦେଇଥିଲେ। ନାନୁ ଟିକେ ପିଠା ଖୁଆଇଦେଲି, ମୁଁ ବି ଦୁଇଟା ପିଠା ଖାଇଦେଲି, କାରଣ ମୁଁ ବଡ଼ ବାପାଙ୍କୁ ଗୋଟେ କି ଦେଢ଼ଟା ଖାଇଥିଲି, ଆଉ ଗୁନୁ ତିନିଟା, ନାନୁ ତିନିଟା, ଏ ନାନୁ ଗୁଜି ତା ବାବା ତିନିଟା ବାଡ଼େଇଦେଲେ। ଚାଲନ୍ତୁ ଶୋଇବା, ଆଉ ଏଠି ଦେଖନ୍ତୁ ନାନୁ ଜଣେ ଗୋଡ଼ ଘସୁଛି ଆଉ ଜଣେ ହାତ। ଚାଲନ୍ତୁ ଭିଡ଼ଟାକୁ ଏଠି ଏଣ୍ଡ କରୁଛି, ପୁଣି ଦେଖ ଗୋଟେ ନୂଆ ବିଲା, ଗୋଟେ ନୂଆ ସକାଳ, ସେପଟେ ବିଦାୟ ନେଉଛି, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଦେଖନ୍ତୁ, ମୋର ମେହେନ୍ଦିଟା ପୁରା।